ଆଜ୍ଞା ମାନେ ଦଶରା ମାସର ଖରା ବାଗ୍ ନାଇଁ ଖାଏ ଚରା ବୋଲସନ୍। ହେଲେ ଏଛେନ୍ ଯେଟ୍ ମାସର ଖରା ବାଗ୍ ନାଇଁ ଖାଏ ଚରାଏ। ଖରାର ତେଜ ଯେନ୍ତା ବଢ଼ତେଲ୍ ଯାଉଛେ 45 ଡିଗ୍ରୀ 44 ଡିଗ୍ରୀ ହଉଛେ ହେନ୍ତା ଆମେ ନିହାତି ଭାବେ ଡେଲି ବ୍ୟବହାର କରୁଥିବା ଜିନିଷର ରେଟ୍ ମାନେ ବି ହେନ୍ତା ବଢ଼ତେଲ୍ ଯାଉଛେ। ଆସୁନ୍ ସେଥିରୁ ଉଧେ ଦୁଇ ପଦ ଶୁନ୍ମା ଭଲ୍ ମନ୍ଦ କହିବେ। ଆରେ ମୁଡ଼ ଭିଜେଇଛୁ ଜାନି ଜାନି କାହିଁ ଯେ ଛୁରାକେ ଡରମା ଗାଡ଼ି ଯଦି ରଖିଛୁ ବେଲେ ସିଓର ତେଲ ଭର। ବିରହିର ମାରେ କୁଲୁଚ ଚେପ୍ଟା ରଜା ଖାଉଛି ଖଜା। ମଜମଜକିଆ ଗରିବ ଲୋକର ବାହାରି ପଡ଼ୁଛି ମଜା। ଖାଇବାର ତେଲ ରାନ୍ଧବାର ଗ୍ୟାସ୍ ପଢ଼େଇ ଦେଲ ଦାମ। ମାହାଲିଆ ଚଉଲ ବାଣ୍ଟି ଦେଲେ କିଏ ନ ଆଇବା କାମ। କାହିଁ ଗଲା ତମର ଅଛେ ଦିନ ଆରେ କାହିଁ ଗଲା ତମର ଅଛେ ଦିନ କିଏ ନ ରଖିଛ କହ। କାହିଁ ଗଲା ତମର ଅଛେ ଦିନ କିଏ ନ ରଖିଛ କହ। ଗାଙ୍ଗୋ ମାରି ମଇନା ପୁଷା କବାର କରୁଛ ଜହ। ଡବଲ ଇଞ୍ଜିନ ବୋଲିକିରି ତମେ କାହିଁ ଯେ ପିଟୁଛ ଡିଙ୍ଗରା। ଚିଙ୍ଗରି ଫସେଇ ସେଉଲ ଘିଚବାର ତୁମର ରାୟତ ବୟସାରା। ଆରେ ଭାଷଣବାଜି କେତନି କେତେ ଫସ୍କା ତମର କାମ। ଭାଷଣବାଜି କେତନି ତ କେତେ ଫସ୍କା ତମର କାମ। ଧୁକା ଗୁରେଲ ଥି ଗେଡ଼ ପଡ଼ଲା ଛୁଚେ ହେଲ ବଦନାମ। ସବୁଦିନ ରାଜ କରବ ଭେଲ ଭଲ କାମ ଯ କରି ଆଇବାର ଲୋକେ ସୁରତା କରବେ ତମର ନାଁ କେ ଧରି।